ଚମତ୍କାରୀ ବୋଲିଂ, ବୋଲିଂର ଉପଭୋଗ ଆମେ ନେଉଛୁ, ଦର୍ଶକମାନେ ସମସ୍ତେ ନେଉଛନ୍ତି, ସୁନ୍ଦର ବୋଲିଂ ଜାରି ରଖିଛନ୍ତି ରବି ଖତିଆ। ଏ ସହିତ ଓଭର ପରିସମାପ୍ତି, ଦ୍ୱିତୀୟ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 11। କିଏ କୋଉ ସବୁ ପିଲା ଗ୍ୟାପ୍ରେ ଖେଳି ଦେଇଛନ୍ତି, ଚମତ୍କାରୀ ଫିଲ୍ଡିଂ, 4 ରନ୍ ବଞ୍ଚେଇ ଦେଇଛନ୍ତି। ପୁଣି ଏକ ଚମତ୍କାରୀ ସଟ୍, ପୁଣି ଏକ ଚୌକା ମିଷ୍ଟର କାଳଙ୍କ ଦ୍ୱାରା, ବ୍ୟକ୍ତିଗତ 3ଟି ଚୌକା। ପାଖରୁ କଥା ହେବାର ନଥିଲା, ରନ୍ ହେଲା ବାହାରିଲା। ¡Gracias!
ଆଣିକି ଆସୁନ। ଦରମା ଛୋଡ଼ି ହଉ ତ ଏଠି ଦଳୀୟ ସ୍କୋର 82 ପୁରା ଦୁର୍ଦ୍ଦାନ୍ତ ଜନ ସ୍କୋର ସୁଇଂ କାଳିଆ ଯିଏକି 50 ରନ୍ ମାରିସାରିଲେଣି ମୁଣ୍ଡ ଫଣ୍ଡ ବାଜିବ ପାଣି ପଳେଇ ହଉ ହଉ ହଉ।